ମୋର 2 ମାସ ହଉଥିଲା, ତାପରେ ମୁଁ ଏଠି 4 ଦିନ ମୁଁ ଟୋଟାଲି ଖାଇପାରିଲିନି, ଟୋଟାଲି ଖାଇନି, ନ ଖାଇକି ମୁଁ ପଡ଼ିଥିଲି। ତାପରେ ଗୋଟେ ରାତିରେ ଗୋଟେ ଚୋର ଆସିଥିଲା, ତ ସେ ରାତିରେ ନାଇକି ସେ ଦିଦି ଯେତେବେଳେ ଚିଲେଇଲେ ସେ ଟାଇମ୍ରେ ମୁଁ ନାଇକି ପୁରା ଡରିକି ନାଇକି ମୁଁ ପୁରା ଉଠି ପଡ଼ିଲି, ତେଣୁ ମୋର ମିସ୍କ୍ୟାରେଜ୍ ହେଇଗଲା। ଲୋୟର ପିଏମ୍ଜିରେ ଏଏନ୍ଏମ୍ ମହିଳା କର୍ମୀ ସ୍ଥାୟୀ ନିଯୁକ୍ତି ସହ ବକେୟା ଅର୍ଥ ପ୍ରଦାନ ଦାବି। ଶୀତ କାକରରେ ବିତୁଛି ରାତି, ମାସେ ଧାରଣା ପରେ ବି ହାଲ ପଚାରିଲେ ନାହିଁ ସରକାର। ପେଟ ପାଇଁ ଆନ୍ଦୋଳନରେ ବସି ବସି ଶେଷରେ ଗର୍ଭ ନଷ୍ଟ ହେଲା, ଯନ୍ତ୍ରଣାରେ ଛଟପଟ ହୋଇ ହସ୍ପିଟାଲରେ ଭର୍ତ୍ତି ହେଲେ, ସେଠାରୁ ସିଧା ଫେରି ପୁଣି ଆନ୍ଦୋଳନରେ ବସିଲେ। ହେଲେ ତଥାପି ସରକାରଙ୍କ ସମ୍ବେଦନଶୀଳତା ଜାଗ୍ରତ ହୋଇପାରିଲା ନାହିଁ। ଇଏ ସେହି ସରକାର ଯିଏ ମାଙ୍କୁ ସମ୍ମାନର ଡିଣ୍ଡିମ ପିଟୁଛନ୍ତି। ପେଟ ପାଇଁ ଦାବି ଜଣାଇବାକୁ ଆଜକୁ 31 ଦିନ ହେବ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି ଏଏନ୍ଏମ୍ ମହିଳା ସ୍ୱାସ୍ଥ୍ୟକର୍ମୀ। ଶୀତ କାକରରେ କାଙ୍କୁରି ହୋଇ ରାଜଧାନୀର ଛାତିରେ ରାତି କାଟୁଛନ୍ତି, ରାତିରେ ମଶାଙ୍କ ଉପଦ୍ରବ, ଦିନରେ ଗଳା ଫଟାଇ ଚିତ୍କାର, ତଥାପି ତାଙ୍କ ସ୍ୱର ପହଞ୍ଚି ପାରୁନାହିଁ ବଡ଼ବାବୁଙ୍କ ଚାମ୍ବର। ମନ୍ତ୍ରୀଙ୍କ କଥା ତ ଦୂରେ ଥାଉ, ଅନ୍ତତଃ କୌଣସି ପ୍ରଶାସନିକ ଅଧିକାରୀ ଥରୁଟିଏ ତ ଭେଟିପାରିଥାନ୍ତେ, ଥରୁଟିଏ ତ ପଚାରି ପାରିଥାନ୍ତେ କ'ଣ ତୁମ ଦାବି। ଶୀତର ପ୍ରକୋପ ତ ଯାହା ବଢ଼ି ଚାଲିଛି ସେଇଟା ଅଲଗା କଥା, ବିଭିନ୍ନ ପ୍ରକାର ଆଣ୍ଟି ସୋସିଆଲ ଲୋକମାନେ ମଧ୍ୟ ବସିକି ଆମକୁ ବହୁତ ପ୍ରକାର ହଇରାଣ କରୁଛନ୍ତି। ୱାନ୍ ଟାଇପ୍ ଆମେ ମେଣ୍ଟାଲି ହାରାସ ହେଇଗଲୁଣୁ, ଆମେ ଦେହ ଖରାପ ହେଉଛି, ଠିକ୍ ଅଛି ଆମର ଭଉଣୀମାନେ ଅଛନ୍ତି ଆମକୁ ସପୋର୍ଟ କରୁଛନ୍ତି, କିନ୍ତୁ ବହୁତ ପ୍ରକାର ଲୋକ ପଶି ଯାଉଛନ୍ତି ଭିତରେ। ଯଦି ଆମେ ପୋଲିସକୁ କମ୍ପ୍ଲେନ୍ କରୁଛୁ ସେମାନେ କହୁଛନ୍ତି ସେ ପାଗଳ, ଗୋଟେ ପାଗଳ କେବେ ଫର୍ମାଲ ସାର୍ଟ ପ୍ୟାଣ୍ଟ ପିନ୍ଧିବ, ଗୋଟେ ପାଗଳ କେବେ ସୁ ପିନ୍ଧିବ, ଗୋଟେ ପାଗଳ କେବେ ଆଣ୍ଡ୍ରଏଡ଼୍ ସର୍ଟ ୟୁଜ୍ କରିବ। ରାଜ୍ୟ ସରକାର ଯାହା ଆମ ପ୍ରତି ଅନ୍ୟାୟ କରୁଛି ଆମ ଲୁହରେ ଦିନେ ନିଶ୍ଚିତ ସେ ଭାସିଯିବ। ଗୋଟେ ମାଆ ଆଜି କାନ୍ଦୁଛି, ତା ପିଲା ନଷ୍ଟ ହୋଇଗଲେ ସେ କାନ୍ଦୁଛି ଆଜିକି, ଗଭର୍ଣ୍ଣମେଣ୍ଟ ଦେଖୁଛି ଏଗୁଡ଼ା? ଗଭର୍ଣ୍ଣମେଣ୍ଟ ପରା ଗାଁକୁ କାମ ମାଆକୁ ସମ୍ମାନ ଦେଉଛି, ଏଠି ଗୋଟେ ମାଆ କାନ୍ଦୁଛି, ତାକୁ କ'ଣ ଦେଖାଯାଉନି ସେ କଥା? ଶହ ଶହ ଝିଅମାନେ ବସିକି ଏଠି କାନ୍ଦୁଛନ୍ତି। କରୋନା ସଙ୍କଟରେ ଜୀବନକୁ ପାଣି ଛଡ଼ାଇ ଲୋକଙ୍କ ପାଇଁ ମହାମାରୀ ସହ ଲଢ଼ିଥିବା ଏଏନ୍ଏମ୍ ମହିଳା କର୍ମଚାରୀଙ୍କୁ ପ୍ରତିଶ୍ରୁତି ଥିଲା କରୋନା ଥିବା ଯାକେ ଚାକିରି ଅଛି। ହେଲେ ଏବେ ସେମାନେ ନିରାଶ, ଚାକିରି ତ ନାହିଁ, ବକେୟା ଅର୍ଥ ବି ମିଳିନି। ସ୍ଥାୟୀ ନିଯୁକ୍ତିର ଦାବି ନେଇ ସେମାନେ ପିଲାଛୁଆଙ୍କୁ ଧରି ରାଜରାସ୍ତାରେ ଭୋକ ଉପାସରେ ପଡ଼ି ରହିଛନ୍ତି। ଏଭଳି ପରିସ୍ଥିତିରେ ଥରୁଟିଏ ବି ଆଲୋଚନା ପାଇଁ ଆନ୍ତରିକତା ଦେଖାଇନଥିବା ସରକାର ଯେତେବେଳେ ସଂସଦରେ ମହିଳା ସଂରକ୍ଷଣର ନାରା ଦେଉଛନ୍ତି ତାହା ନିହାତି ହାସ୍ୟାସ୍ପଦ। 30ଟା ଡିଷ୍ଟ୍ରିକ୍ଟରେ ଆଜି ପର୍ଯ୍ୟନ୍ତ କୌଣସି ବି ଇଏରେ CCS ଆଜି ପର୍ଯ୍ୟନ୍ତ ଫଙ୍କସନିଂ ହେଇନାହିଁ, ତେଣୁ କରିକି ଆମେ ଯେଉଁଠି କାମ କରୁଛନ୍ତି, ଯେହେତୁ ଆମକୁ 3 ମାସ ପାଇଁ ସେମାନେ ଦେଇଥିଲେ ଜବ୍ ଦେଇଥିଲେ, ସେମାନେ ଆମକୁ ଇମ୍ୟୁନାଇଜେସନ୍, VHND, OT, ଲେବର ରୁମ୍ ମାନଙ୍କରେ ଆମକୁ କାମ କରାଇଥିଲେ, ଯାହାଫଳରେ କି ଏତିକି ଦିନ କାମ କରିବା ସତ୍ତ୍ୱେ ଯେଉଁ ଟାଇମ୍ରେ କୋଭିଡ୍ ଭଳିଆ ଗୋଟେ ପ୍ୟାଣ୍ଡେମିକ୍ ସିଚୁଏସନ୍ର କ'ଣ କେହି ବି ଘରୁ ବାହାରୁ ନଥିଲେ, ତ ସେଇ ଟାଇମ୍ରେ ଆମେ ଯାଇକି କାମ କରୁଥିଲୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ତାପରେ ବି ଆମେ 3 ମାସ ହେଇଗଲା ପରେ ଆମକୁ ଯେଉଁ ଛଟେଇ କରିଦେବା ଦ୍ୱାରା ଆମେ ଆଜି ରାଜରାସ୍ତାରେ ଆସିବୁ। କିଛିଦିନ ପୂର୍ବରୁ ଧାରଣାସ୍ଥଳରେ 2 ଜଣ ସ୍ୱାସ୍ଥ୍ୟକର୍ମୀ ଆତ୍ମାହୁତି ଉଦ୍ୟମ ଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା, କିନ୍ତୁ ତାହା ମଧ୍ୟ ସରକାରଙ୍କ ଉପରେ କୌଣସି ପ୍ରଭାବ ପକାଇପାରିଲା ନାହିଁ। ଅପେକ୍ଷା ରହିଲା କେବେ ସରକାରଙ୍କ ଭିତରେ ଜାଗ୍ରତ ହେବ ସମ୍ବେଦନଶୀଳତା। ଭୁବନେଶ୍ୱର କ୍ୟାମେରା ପର୍ସନ୍ ପ୍ରମୋଦଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।